ମୋତେ ନବଯୌବନରେ ଦେଖିପାରିଲନି ବୋଲି ବ୍ୟସ୍ତ ହେଉଛ? ମୋର କ'ଣ ଜନ୍ମ ଥାଏ ଯେ ଯୌବନ ଆସିବ? ବାଲ୍ୟ, ଯୌବନ ଆଉ ଜରା, ଏସବୁ ମୁଁ ତୁମମାନଙ୍କୁ ଦେଇଛି। ତୁମେମାନେ ଜନ୍ମ ହେବ, ବଡ଼ ହେବ, ତୁମମାନଙ୍କର ଯୌବନ ଆସିବ, ପୁଣି ତୁମେ ବୃଦ୍ଧ ହୋଇ ମୃତ୍ୟୁବରଣ କରିବ। ବାସ୍ତବରେ ତୁମେମାନେ ମୃତ୍ୟୁବରଣ କରନା, ମୁଁ ହିଁ ତୁମର ଘଟ ପରିବର୍ତ୍ତନ କରେ। ତୁମର ଆତ୍ମାକୁ ନେଇଯାଏ ଗୋଟିଏ ଘଟରୁ, ଆଉ ନେଇ ଥୋଇଦିଏ ଅନ୍ୟ ଘଟରେ। ଏବେ ମୋର ନବଯୌବନ ଦର୍ଶନ ନାଁରେ ତୁମେମାନେ ଭ୍ରମିତ ହେଉଛ କାହିଁକି? ଜୀବନରେ ତୁମେ ବି ଜାଣିବାକୁ ଚେଷ୍ଟା କର, ବାଲ୍ୟ, ଯୌବନ, ଜରା ଏସବୁ ତୁମ ଦେହର ଗୋଟିଏ ଗୋଟିଏ ଅବସ୍ଥା କେବଳ, ତୁମ ଆତ୍ମାର ନୁହେଁ। ଆତ୍ମା କେବେ ଜନ୍ମ ହୁଏ ନା କି ବଡ଼ ହୁଏ ନା। ଆତ୍ମାର ବାଲ୍ୟାବସ୍ଥା ନଥାଏ କି ଯୌବନ ନଥାଏ, ସେମିତି ବୃଦ୍ଧାବସ୍ଥା ବି ନଥାଏ, ଆଉ ଆତ୍ମା ମରେ ନା। ମୋ ସହିତ ତ ତୁମର ଦେହର ସମ୍ପର୍କ ନୁହେଁ, ତେଣୁ ବ୍ୟସ୍ତ କାହିଁକି? ଆସ, ତୁମର ଆତ୍ମାକୁ ମୋତେ ସମର୍ପଣ କର, ତୁମର ମନକୁ ମୋତେ ସମର୍ପଣ କର। ମୁଁ ତୁମକୁ ନେଇଯିବି ସେଇ ଦିବ୍ୟଧାମକୁ।